ଶିଳ୍ପାୟନ ଧୂଆଁବାଣ, ରାଜ୍ୟ ଅର୍ଥନୀତିକୁ ଧୋକା। ଅନ୍ୟ ରାଜ୍ୟ ସ୍ୱତନ୍ତ୍ର ଶିଳ୍ପନୀତି କରି ନେଇ ଯାଉଛନ୍ତି ଶିଳ୍ପାୟନର ଲାଭ। ଆମ ମୁଖ୍ୟମନ୍ତ୍ରୀ କେବଳ ଫଟୋ ସେସନ କରି ଖୁସି କି? ମିତଲ ଗଲା ପସ୍କୋ ଗଲା, ବେଦାନ୍ତ ବି ଦେଲା ନାହିଁ ପ୍ରସ୍ତାବ। ସ୍ପେଶାଲ ଶିଳ୍ପନୀତି ପାଇଁ ଗୁଜରାଟରେ ବେଦାନ୍ତ କରୁଛି 1,54,000 କୋଟିର ପ୍ରକଳ୍ପ। ଗୋଟେ ପଟେ ମହାରାଷ୍ଟ୍ର ଗୁଜରାଟର ଏଗ୍ରେସିଭ ରଣନୀତି, ଏପଟେ ଓଡ଼ିଶା ପାଇଁ ମେକ୍ ଇନ୍ ଓଡ଼ିଶାର ସଫଳତା ବଡ଼ ଆହ୍ୱାନ। ଆହ୍ୱାନକୁ ସାମ୍ନା କରିବାକୁ ଆବଶ୍ୟକ ଯୁଦ୍ଧକାଳୀନ ପ୍ରସ୍ତୁତି, ନହେଲେ ମେକ୍ ଇନ୍ ଓଡ଼ିଶା ପଡ଼ିବ ଶୀତଳ ଭଣ୍ଡାରରେ। ଗୁଜରାଟରେ ବଡ଼ ଶିଳ୍ପ ପାଇଁ ବଡ଼ ଏମ୍ଓୟୁ, ବେଦାନ୍ତ ଫକ୍ସକନ୍ ଗୁଜରାଟରେ କରିବେ 1,54,000 କୋଟି ଟଙ୍କାର ସେମି କଣ୍ଡକ୍ଟର ପ୍ଲାଣ୍ଟ, ସୃଷ୍ଟି ହେବ 1,00,000ର ପ୍ରତ୍ୟକ୍ଷ ନିଯୁକ୍ତି। ବିଭିନ୍ନ ରାଜ୍ୟରେ ସର୍ଭେ କରିଥିଲେ ବି ଅନିଲ ଅଗ୍ରୱାଲଙ୍କ ପ୍ରଥମ ପସନ୍ଦ ହେଲା ଗୁଜରାଟ, କାରଣ ନିକଟରେ ଦେଶର ପ୍ରଥମ ରାଜ୍ୟ ଭାବେ ଗୁଜରାଟ ଆରମ୍ଭ କରିଛି ସେମି କଣ୍ଡକ୍ଟର ପଲିସି 2022। ପଲିସି ଅନୁସାରେ ପ୍ରକଳ୍ପ ପାଇଁ ପ୍ରଥମ 200 ଏକର ଜମି କ୍ରୟ ଉପରେ 75% ସବସିଡି ଦେବେ ଗୁଜରାଟ ସରକାର। 10 ବର୍ଷ ପର୍ଯ୍ୟନ୍ତ ପାୱାର ଟାରିଫ ୟୁନିଟ୍ ପିଛା ସବସିଡି ରହିବ 2 ଟଙ୍କା। ଏପଟେ ଓଡ଼ିଶାରେ ପାଣି, ଖଣି, କୋଇଲା ସବୁ ଅଛି, ପୁଣି ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କ ପରମ ବନ୍ଧୁ, ହେଲେ ସ୍ପେଶାଲ ପଲିସି ପାଇଁ ଗୁଜରାଟ ହେଉଛି ପ୍ରଥମ ପସନ୍ଦ। ଆଉ ଓଡ଼ିଶା ସରକାରଙ୍କ ଶିଳ୍ପାୟନ କେବଳ ରହିଯାଉଛି ରୋଡ୍ ଶୋ, ଇନ୍ଭେଷ୍ଟର୍ସ ମିଟ୍, ମେକ୍ ଇନ୍ ଓଡ଼ିଶାର ନାରା ଭିତରେ। 22 ବର୍ଷର ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଶିଳ୍ପପତିଙ୍କ ସହ କେବଳ ଫଟୋ ଉଠାଇ ଖୁସି କି? ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ରୋଡ୍ ଶୋ, ଏହାର 5ମ ସଂସ୍କରଣ ବାଙ୍ଗାଲୋରରେ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ। ତା ତରଫରୁ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ଏଗୁଡ଼ାକୁ ଆମେ ସେଠିକା ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି, ବିଭିନ୍ନ ସେକ୍ଟର ହେଉ, ଆଇଟି ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ମେକ୍ ଇନ୍ ଓଡ଼ିଶାର ବିଫଳତାର ଲମ୍ବା ରୋଡ୍ମ୍ୟାପ୍ ଉପରେ ନଜର ପକାନ୍ତୁ। ସରକାରୀ ଦସ୍ତାବିଜ ଅନୁସାରେ 2ଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ 6,26,350 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରସ୍ତାବ ଆସିଥିଲା। 7 ଲକ୍ଷରୁ ଅଧିକ ନିଯୁକ୍ତି ଆକଳନ କରିଥିଲେ ରାଜ୍ୟ ସରକାର, ହେଲେ ତଥ୍ୟ ହେଉଛି ମାତ୍ର 5,675 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ କେବଳ 5,878 ନିଯୁକ୍ତି ସୃଷ୍ଟିର ଆକଳନ କରାଯାଇଛି। 2ଟି ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ଆୟୋଜନ ବାବଦକୁ ରାଜ୍ୟ ସରକାର 55 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ବାଦ୍ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚୀନ, ଜାପାନ, ଇଟାଲୀ, ଜର୍ମାନୀ ଓ ସାଉଥ୍ କୋରିଆ ପରି 6ଟି ଦେଶରେ ରୋଡ୍ ଶୋ କରିଛନ୍ତି ସରକାର, ହେଲେ ଫଳ ଶୂନ। ରାଜ୍ୟ ସରକାର ପୂରାପୂରି ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରି ଆସୁନାହାନ୍ତି, ଲୋ ଆଣ୍ଡ ଅର୍ଡର୍ ସିଚୁଏସନ୍ କାରଣରୁ ଫେରି ଯାଉଛନ୍ତି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ ବ୍ୟାପକ ମାତ୍ରାରେ ଡିଲେ ହେବା କାରଣରୁ ଲୋକମାନେ ପଳେଇ ଯାଉଛନ୍ତି। ତେଣୁ ବାସ୍ତବ ଚିତ୍ର ହେଉଛି ଯେଉଁମାନେ ଏମ୍ଓୟୁ କରିଥିଲେ ସେ ତ ଫେରିକି ପଳାଉଛନ୍ତି। 22 ବର୍ଷ ଭିତରେ ତମେ 23 ବର୍ଷ ଭିତରେ କେତେ ବେକାରୀ ଯୁବକ ଯୁବକଙ୍କୁ ଚାକିରି ଦେଇଛ, କେତେଟା ଇଣ୍ଡଷ୍ଟ୍ରି ବସେଇଛ, କେତେ ଇନଭେଷ୍ଟମେଣ୍ଟ ହେଇଛି, ସେ କଥା ପ୍ରଶ୍ନ ମୁଁ ଏସେମ୍ବଲିରେ ପ୍ରଶ୍ନ କରିଥିଲି। ତାର ଉତ୍ତର ଏକଦମ ଫାଲତୁ ଉତ୍ତର ଦେଇଥିଲେ, ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଏହା କରାଯାଉଛି, ସେୟା କରାଯାଉଛି ଉତ୍ତର ଦେଇଥିଲେ। ଏବେ ବଡ଼ ପ୍ରଶ୍ନ, ବଡ଼ ଶିଳ୍ପ ଆଣିବାରେ କାହିଁକି ବିଫଳ ହେଉଛନ୍ତି ରାଜ୍ୟ ସରକାର? କାହିଁକି ଗୁଜରାଟ ଭଳି ପୁଞ୍ଜିନିବେଶ ପାଇଁ ଦେଉନାହାନ୍ତି ଅଫର? ନା କେବଳ ପ୍ରଚାର ପାଇଁ ରହିଛି ମେକ୍ ଇନ୍ ଓଡ଼ିଶା? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।